ଆଜି ଶୁଣିବା ଏକ ଭାରତୀୟ ଲୋକକଥା, ଗଛ ସାକ୍ଷୀ ଦେଲା ଅଦାଲତରେ। ପରିବେଷଣ ପରଶୁରାମ ବେହେରା। କଥନ ପ୍ରଦୀପ ମଲ୍ଲିକ। ଗଛ ସାକ୍ଷୀ ଦେଲା ଅଦାଲତରେ। ବହୁ ଦିନ ତଳର କଥା, ଗୋଟିଏ ଗାଁରେ ରହୁଥିଲେ ଦୁଇ ସାଙ୍ଗ, ଜଣଙ୍କର ନାଁ ସାଧୁ ଓ ଅନ୍ୟ ଜଣଙ୍କ ନାଁ ଯଦୁ। ସାଧୁ ଥିଲା ଖୁବ୍ ସରଳ, ପରୋପକାରୀ ଓ ପରିଶ୍ରମୀ। ଗାଁର କାହାରି ଅସୁବିଧା ବା ବିପଦ ଆପଦକୁ ସାଧୁ ଆଗଭର ହୋଇ ବାହାରି ଆସେ, ଆବଶ୍ୟକ ପଡ଼ିଲେ ଟଙ୍କା ପଇସା ବି ସାହାଯ୍ୟ କରେ। ମାତ୍ର ଯଦୁ ଥିଲା ତା'ର ଠିକ୍ ଓଲଟା, ସେ କାହାରି ଭଲମନ୍ଦରେ ଠିଆ ହୁଏ ନା। ତା ଛଡ଼ା ଅନ୍ୟକୁ ଠକି କେମିତି ରୋଜଗାର କରିବ, ସବୁବେଳେ ତା'ର ସେଇ ଚିନ୍ତା। ଏମିତି ଦିନେ ସାଧୁ କିଛି ପଇସାପତ୍ର ଧରି ଦୂରଗାଁ ହାଟକୁ ଯାଉଥାଏ। ବାଟରେ ଗୋଟିଏ ଛୋଟ ବଣ ପଡ଼େ, ସେଇଠି ଗୋଟିଏ ଓସ୍ତ ଗଛ ମୂଳରେ ସେ ଟିକିଏ ବିଶ୍ରାମ ନେବାକୁ ବସିପଡ଼ିଲା। ଠିକ୍ ଏତିକି ବେଳେ ସେଠାରେ ଆସି ଯଦୁ ପହଞ୍ଚି ସାଧୁକୁ କହିଲା, ସାଧୁ ମୋ ଭଉଣୀ ବାହାଘର ଆସନ୍ତା ମାସରେ, ମୋତେ ଟିକିଏ ସାହାଯ୍ୟ କର, 1000 ଟଙ୍କା ମୋତେ ଉଦ୍ଧାର ଦେ। ବାହାଘର କାମ ସାରି 2 ମାସ ଭିତରେ ତୋ ଟଙ୍କା ଫେରେଇ ଦେବି। ଏକଥା ଶୁଣି ସାଧୁ ଯଦୁକୁ ସେଇଠି ଟଙ୍କା ଦେଇ ଘରକୁ ଫେରିଆସିଲା। ଏହାପରେ ଯଦୁର ଭଉଣୀ ବାହାଘର ସରିଲା। 2 ମାସ 4 ମାସ ଏମିତିକି ବର୍ଷେ ବିତିଗଲା, ମାତ୍ର ଯଦୁ ଟଙ୍କା ଫେରେଇବାର ନାଁ ଧରିଲା ନାହିଁ। ଦିନେ ସାଧୁ ଯାଇ ଯଦୁ ଘରେ ପହଞ୍ଚି ଯଦୁକୁ କହିଲା, ଆରେ ଯଦୁ, 2 ମାସ ଭିତରେ ଟଙ୍କା ଫେରେଇବାକୁ କଥା କରିଥିଲୁ, ଏ ଭିତରେ ବର୍ଷେ ହୋଇଗଲା, ଏବେ ମୋର ନିହାତି ଟଙ୍କା ଦରକାର, ମୋତେ ଟଙ୍କା ଦେ। ମାତ୍ର କିଛି ନ ଜାଣିଲା ପରେ ଯଦୁ କହିଲା, କି ଟଙ୍କା, ମୁଁ ତ ତୋଠୁ କେବେ ବି ଟଙ୍କା ଧାର ଆଣିନି, ଅଯଥାରେ ଆସି କାହିଁକି ମୋ ଉପରେ ଜୁଲମ କରୁଛୁ, ଯା ତୋ ଘରକୁ ଯା। ଏକଥା ଶୁଣି ସାଧୁ ଦୁଃଖ ଆଉ ହତାଶରେ ଘରକୁ ଫେରିଲା। ତାପରେ ସେ ଯାଇ ଅଦାଲତରେ ପହଞ୍ଚି ନ୍ୟାୟ ପାଇଁ ଆବେଦନ କଲା। ସାଧୁର ଅଭିଯୋଗ ଅନୁସାରେ ଅଦାଲତ ବିଚାରପତି ଦୁହିଁଙ୍କୁ କୋର୍ଟକୁ ଡକାଇ ଯଦୁକୁ ଟଙ୍କା କଥା ପଚାରିବାରୁ ସେ ରୋକଠୋକ୍ ମନା କରିଦେଲା। ବିଚାରପତି ସାଧୁକୁ ପଚାରିଲେ, ତୁମେ କାହିଁକି ତାଙ୍କୁ ଟଙ୍କା ଦେଇଥିଲ ଓ କେବେ? ସାଧୁ କହିଲା, ବର୍ଷକ ତଳେ ଯଦୁ ତା ଭଉଣୀ ବାହାଘର ପାଇଁ ମୋଠାରୁ ଟଙ୍କା ନେଇଥିଲା, କିଏ ଦେଖିଛି ତୁ ସେ ଯଦୁକୁ ଟଙ୍କା ଦେଇଛୁ ବୋଲି? ବିଚାରପତି ପଚାରିଲେ। ସାଧୁ କହିଲା, ହଁ ଆଜ୍ଞା, ସେଇ ଓସ୍ତ ଗଛ ଦେଖିଛି, ମୁଁ 1000 ଟଙ୍କା ଯଦୁକୁ ଦେଇଥିବାର ଏକମାତ୍ର ସେଇ ଜାଣେ, ସେଇ ଗଛ ମୂଳରେ ମୁଁ ଟଙ୍କା ଦେଇଥିଲି। ଏକଥା ଶୁଣି ବିଚାରପତି କହିଲେ, ହଉ ଠିକ୍ ଅଛି, ତୁ ଯାଇ ସେଇ ଓସ୍ତ ଗଛକୁ ଅଦାଲତକୁ ଡାକି ଆଣ, ସେ ନିଶ୍ଚୟ ସତ କଥା କହିବ। ଏ କଥା ଶୁଣି ସାଧୁ ଆଶ୍ଚର୍ଯ୍ୟ ହୋଇ କହିଲା, ଆଜ୍ଞା ଆଜ୍ଞା, ଗଛର ତ ଗୋଡ଼ ନାହିଁ, ସିଏ କଥା କହେ ନାହିଁ, ସେ କେମିତି ଆସି ସତ କହିବ? ବିଚାରପତି କହିଲେ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ତୁମେ କେବଳ ମୋ ଆଦେଶକୁ ପଢ଼ି ତାକୁ ଶୁଣାଇ ଦେବ, ସେ ନିଶ୍ଚୟ ଆସିବ ଓ ସତ କଥା କହିବ। ଏତିକି କହି ବିଚାରପତି ଗୋଟିଏ କାଗଜରେ ତାଙ୍କର ଆଦେଶ ଲେଖି ସାଧୁକୁ ଦେଲେ, କହିଲେ, ଯାଅ, ମୋ ଆଦେଶ ଓସ୍ତ ଗଛକୁ ଶୁଣାଇ ଦେବ, ସେ ନିଶ୍ଚୟ ଆସିବ। ଏବେ ସାଧୁ ବିଚାରପତିଙ୍କ ଆଦେଶନାମା ନେଇ ଓସ୍ତ ଗଛ ପାଖକୁ ଗଲା, ଯଦୁ ସେଇ ଅଦାଲତରେ ରହିଲା। ସେ ମନେ ମନେ ଖୁବ୍ ଖୁସି ହେଉଥାଏ, ସତରେ ଓସ୍ତ ଗଛ ଆସିବ ନା ସାଧୁ ପାଇଁ ସାକ୍ଷୀ ଦେବ? ଏ ଭିତରେ ଘଣ୍ଟାଏ ଗଡ଼ିଗଲା, ମାତ୍ର ସାଧୁ ଫେରିଲା ନାହିଁ। ଏଥର ବିଚାରପତି ଯଦୁକୁ କହିଲେ, ସାଧୁ ଏପର୍ଯ୍ୟନ୍ତ ଓସ୍ତ ଗଛକୁ ନେଇ ଆସିପାରିଲା ନାହିଁ, ମୁଁ ଭାବୁଛି ଗଛଟା ବୋଧେ ବହୁତ ଦୂରରେ। ଯଦୁ ସଙ୍ଗେ ସଙ୍ଗେ କହିଲା, ହଁ ଆଜ୍ଞା, ପ୍ରାୟ 3 କିଲୋମିଟର ହେବ, ସାଧୁ ଆସି ପହଞ୍ଚିବାକୁ ହୁଏତ ଆଉ ଘଣ୍ଟାଏ ଲାଗିପାରେ। ବିଚାରପତି କହିଲେ, ହଉ ତେବେ ଆମେ ଆଉ ଘଣ୍ଟାଏ ଅପେକ୍ଷା କରିବା। ପ୍ରାୟ ଘଣ୍ଟାକ ପରେ ସାଧୁ ଫେରିଲା ଏକା ଏକା, ବିଚାରପତିଙ୍କ ନିକଟରେ ଜଣାଇଲା, ଆଜ୍ଞା, ମୁଁ ଓସ୍ତ ଗଛକୁ ଆପଣଙ୍କ ଆଦେଶ ବାରମ୍ବାର ଶୁଣାଇଲି, ମାତ୍ର ସେ ତା ସ୍ଥାନରୁ ଟିକିଏ ବି ଘୁଞ୍ଚିଲାନି,
ଏଣୁ ବାଧ୍ୟ ହୋଇ ଫେରି ଆସିଲି। ଏଥର ବିଚାରପତି ଅଳ୍ପ ହସି କହିଲେ, ହଁ ସାଧୁ, ତୁମେ ସେଠାକୁ ଯିବା ପରେ ଓସ୍ତଗଛ ଆସି ମୋତେ ସତ କଥା କହିଦେଇ ଯାଇଛି। ମୁଁ ଏ ଘଟଣାର ସତ୍ୟତା ଜାଣିପାରୁଛି। ଯଦୁ ଯେହେତୁ ସେଇ ଓସ୍ତଗଛଟିର ଦୂରତା କହିପାରେ, ତେଣୁ ସେଇ ଗଛଟିକୁ ସେ ଭଲ ଭାବରେ ଜାଣେ, କାରଣ ସେଇ ଗଛ ମୁହଁରେ ସେ ଟଙ୍କା ନେଇଛି। ଏକଥା ଠିକ୍ ନା ଭୁଲ? ବିଚାରପତି ଯଦୁକୁ ପଚାରିଲେ। ଯଦୁ ଲାଜ ଓ ଅପମାନରେ ଜଳି ତଳକୁ ମୁହଁ କରି ଚୁପ୍ ହୋଇ ଠିଆ ହୋଇଥାଏ। ବିଚାରପତି ଶୁଣାଇ ଦେଲେ ତୁରନ୍ତ ସାଧୁର 1000 ଟଙ୍କା ସହିତ ଅଦାଲତ ଜରିମାନା 1000, ମୋଟ 2000 ଟଙ୍କା ଦାଖଲ ନକଲେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଯଦୁ କାନମୁଣ୍ଡ ଆଉଁସି ସମସ୍ତ ଟଙ୍କା ଆଣି ପୈଠ କଲା ଓ ହାତାହାତି ବୁଦ୍ଧି ଶିଖିଲା। ସେଇଦିନଠୁ ସେ ଭଲ ମଣିଷଟିଏ ହେବାକୁ ଚେଷ୍ଟା କଲା।